ଏବଂ କିନ୍ତୁ ସେ ଗୁରୁ ଦାୟିତ୍ୱ ମୋତେ ମିଳିଛି, ସେଥିପାଇଁ ମୁଁ ହୃଦୟରୁ ଧନ୍ୟବାଦ ଜଣାଉଛି ଦଳୀୟ ନେତୃମଣ୍ଡଳୀଙ୍କୁ। ଏବଂ ଯେଉଁ ମା ମାଟି ସ୍ୱାଭିମାନର କଥା ମୁଁ କହିଛି, ସେ ମା ମାଟି ସ୍ୱାଭିମାନ ପାଇଁ ଆମେ ଲଢ଼ିବୁ, କୋରିଆର ସ୍ୱାଭିମାନ ପାଇଁ ଲଢ଼ିବୁ, କୋରିଆର ଅଧିକାର ପାଇଁ ଲଢ଼ିବୁ, ଏବଂ ବିଶେଷ ଭାବରେ ଓଡ଼ିଶାବାସୀଙ୍କର ସ୍ୱାଭିମାନ ପାଇଁ, ଓଡ଼ିଶାବାସୀଙ୍କର ଅସ୍ମିତା ପାଇଁ, ଓଡ଼ିଶାବାସୀଙ୍କର ଅଧିକାର ପାଇଁ, ହକ୍ ପାଇଁ ଆମେ ଲଢ଼ିବୁ। ନବୀନ ପଟ୍ଟନାୟକ ନେତୃତ୍ୱରେ ଆପଣ ଲଢ଼ୁଥିଲେ ଏଠି ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବରେ ଯୋଉ ବିକଶିତ ଭାରତ ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦିଜୀଙ୍କର ଯୋଉ ଆହ୍ୱାନ ରହିଛି, ଆଗାମୀ ଦିନରେ ବିଭିନ୍ନ ପ୍ରକାର ଇସ୍ୟୁ ରହିଛି, ତେଣୁ ସେ ନିଶ୍ଚିତ ଭାବରେ ଅନେକ ଇସ୍ୟୁକୁ ନେଇ ଆମେ ଲଢ଼ିବୁ, ଏବଂ ଏ ଲଢ଼େଇ ମୁଁ ଲଢ଼ିବିନି, କୋରେଇବାସୀ ମୋ ପାଇଁ ଲଢ଼ିବେ ବୋଲି ମୁଁ ଭାବୁଛି। ଲୋକସଭାରୁ ନେଇକି ସବୁ ବିଧାନସଭା ଅଲଗା ଦଳରେ ଥିଲେ, ନୂଆ ଦଳକୁ ଆସିଲେ, ନିଶ୍ଚିତ ଭାବରେ ସମସ୍ତେ, ସେମାନେ ସମସ୍ତେ ମୋ ପରିବାର। ମୁଁ ଏଇଟା କୌଣସି ଭାରତୀୟ ଜନତା ପାର୍ଟିରୁ ଟିକେଟ୍ ମିଳିଛି, କିନ୍ତୁ ମୁଁ ସମସ୍ତଙ୍କୁ ନେଇ ଲଢ଼ିବି, ଯେଉଁମାନେ ଏ ସ୍ୱାଭିମାନ ପାଇଁ ଲଢ଼ିବେ, କୋରିଆର ସ୍ୱାଭିମାନ ପାଇଁ ଲଢ଼ିବେ, କୋରିଆର ମା ମାଟି ସମ୍ମାନ ପାଇଁ ଲଢ଼ିବେ, ସେ ଯେଉଁ ଦଳରୁ ହେଉଥାନ୍ତୁ ନା କାହିଁକି, ସମସ୍ତଙ୍କୁ ମୁଁ ନେବି। ଏବଂ ଭାରତୀୟ ଜନତା ପାର୍ଟିର ତ ଯେଉଁମାନେ ଅଛନ୍ତି, ସେମାନେ ମୋ ପରିବାର, ତାଙ୍କୁ ସମସ୍ତ ସାଙ୍ଗରେ ନେଇ ଲଢ଼ିବି। ବିଜେଡିର ଗଡ଼ ବୋଲି କୁହାଯାଏ, ତାକୁ କେମିତି ଆପଣ ସାମ୍ନା କରିବେ? ବଡ଼ ବଡ଼ ଗଡ଼ ଭାଙ୍ଗିଯାଇଛି ବିଗତ ଦିନରେ, ଆମେ ଅତୀତରେ ଇତିହାସରେ ପଢ଼ିଛେ, ବଡ଼ ବଡ଼ ଗଡ଼ ଭାଙ୍ଗିଯାଇଛି, ଗଡ଼ ଭାଙ୍ଗିବାକୁ ବେଶୀ ସମୟ ଲାଗିବନି ଆଜ୍ଞା। ଯେତେବେଳେ ଜନତା ଜାଗିବେ, ଗଣମାନଙ୍କ ସ୍ୱର ହେଉଛି ଗଣତନ୍ତ୍ର, ଯେତେବେଳେ ଗଣମାନେ ଜାଗିବେ, ସ୍ୱାଭିମାନ ପାଇଁ ଲଢ଼ିବେ, ବଡ଼ ବଡ଼ ଗଡ଼ ଭାଙ୍ଗିଛି, ଏ ଗଡ଼ ମଧ୍ୟ ଭାଙ୍ଗିବ ନିଶ୍ଚିତ ଭାବରେ 100%। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।